I love you. ಇದಾಗ ಕಥಾ ನಾವು ಮನೆ ಬರು ತತ್ತೆ ಟ್ರೈನ್ ಆಗಿ ଭୂମିର ରୁମଟା ଦେଖିଛୁ ତ ପୂଜାକୁ ପୁରା ପଚାରିଛି ଆଉ କେତେ ଥର କହିଛି ଆରେ ସାଙ୍ଗ ମତେ ଭାରି ଭୟ ଲାଗୁଛି ରେ ଆବେ ହତି ଅବ୍ଦସିଅ ତୁ ଟେନସନ କରାଣି ତୁ ଯା ତୁ ଯା ତୁ ଯା କିଛି କରିବିନି କିଛି କରିବିନି ଭୂମି ଚୁପ୍ ଭୂମି ଚୁପ୍ କିଛି କରିବିନି ମୁଁ କିଛି କରିବିନି ପ୍ଲିଜ୍ କିଛି ବି କରିବିନି ପ୍ଲିଜ୍ ଚୁପ୍ ହେଇଯାଅ ଭୂମି ମୋ ରାଜ ରାଜ କିଛି ବି ମନେ ପଡ଼ୁନି ତମର ମୋତେ ଚିହ୍ନି ପାରୁନ ମୁଁ ରାଜ ଭୂମି ତମ ରାଜ ତମେ ମୋତେ କେତେ ଭଲ ପାଅ ଭୂମି ତମ ଫ୍ଲାଟ୍ରେ ଭୁଲରେ ପଶିଯାଇଥିଲ ପ୍ଲିଜ୍ ମନେ ପକାଅ ନ୍ୟୁ ଇୟର୍ ପାର୍ଟିରେ ଆମେ ଯାଇଥିଲୁ ସିପ୍ରେ ତମେ ତଳକୁ ପଡ଼ିଯାଇଥିଲ ମୁଁ ତମକୁ ବଚେଇଥିଲି ସେ ଯେଉଁ ଶୁନଶାନ ଦୀପ ଟାପୁରେ ଥିଲୁ କୁଡ଼ିଆ ଘର ଯେଉଁ ଝଡ଼ ବର୍ଷା ତୋଫାନ କିଛି ବି ମନେ ପଡ଼ୁନି ପ୍ଲିଜ୍ ଟିକେ ମନେ ପକେଇବାକୁ ଚେଷ୍ଟା କର ମୁଁ ରାଜ ତମ ରାଜ ପ୍ଲିଜ୍ ଟିକେ ମନେ ପକାଅ ପ୍ଲିଜ୍ ମନେ ପଡ଼ିଲା ମୁଁ ଜାଣିଥିଲି ତମେ ନିହାତି ମନେ ପକେଇବ ହେ ଭୂମି ଆଇ ଲଭ୍ ୟୁ ତା କଥା ନ ମାନିବାରୁ ତତେ ଟ୍ରେନ୍ ଆଗକୁ ଏଥରକ ଛାଡ଼ିଦେଲି ନେଇଯାଅ ତାକୁ ଆଉ ଥରେ ଯଦି ମୋ ଭଉଣୀ ପାଖକୁ ଆସେ ତାହେଲେ ଏଠୁ ତା ଡେଡ୍ ବଡି ଯିବ